जुहार नुआखाई एक्सप्रेस संगे मुई अनुराधा खबर मूल करबा मुख्य खबर नु बंद डेवलपमेंट नाने सरकारी टंका लूट दुर्बलिया काम करिके खाई गले 44 लाख टंका राउरकेला महानगर निगम जंत्री आ ठेकेदार मिसी किना टंका हड़प अभियोग प्रश्न कहार स्वार्थ लागिर कराला डेवलपमेंट काम आरडब्ल्यूएसएस अतिरिक्त मुख्य जंत्री निहार रंजन दास घरे विजिलेंस रेड घटना एवं तक 5 कोटी टंकार संपत्ति मिली सूचना सियाड़े क्रिप्टो ने इन्वेस्टमेंट थिबार 1,75,00,000 टंका फ्रीज करवाके क्रिप्टो एजेंसी के चिठी लिखला विजिलेंस गलाकाली संबलपुर बरगढ़ संगे भिन्न भिन्न जिला ने करिथिला चढ़ाव पदमपुर उपनिर्वाचन के नेकिना बरगढ़ सांसद सुरेश पुजारी सांबादिक सम्मिलनी आज उद्घाटन होता 488 कोटी टंकार शिलान्यास असंतोष जाहिर बीजेपुर ने करिथिबार शिलान्यास एबे भी पड़ी रही अभियोग खाली भोटर को ललचाबा लगी बीजेडीर चेष्टा भीमसान ने रोगी के एचआईवी रकत देवार घटना क्षतिपूरण देवे राज्य सरकार पीड़िता 4,00,000 टंका क्षतिपूरण देवाके भीमसार कर्तृपक्ष को स्वास्थ्य विभाग निर्देश 2016 ने बुल्ला बड़ डाक्तरखाना थी जने रोगी को दिया जाई थिला रकत आरु डाक्तर नियुक्ति दाबी ने धारणा बलांगीर जिला पाटनागढ़ ब्लॉक घसेन गोष्ठी स्वास्थ्य केन्द्र सामने धारणा देले 50 खंड गाँ लुके इनके आउथिबा डाक्तर को डेपुटेशन थी पठे दउथिबार अभियोग डाक्तर नहीं आइला तो आंदोलन चलिथिबार चेतावनी आयमा पूरा खबर के बंद्र डेवलपमेंट आर सौंदर्यकरण नाने प्राय 44 लाख टंका लुट होइछे राउरकेला वार्ड नंबर 6 आईटीआई पाखर शांतिनगर बस्ती ने थिबार बंद्र पुनरुद्धार नाने टंका लुटिथिबार अभियोग होउछे दुर्बलिया काम करिके ठेकेदार आर राउरकेला महानगर निगम अफिसर सरकारी टंका लुटिथिबार अभियोग करिछन अंचलवासी देखुनी रिपोर्ट डेवलपमेंट नाने टंका लुट मिसिकिना खाईगले लाख लाख टंका दुर्बलिया काम करिकी टंका हड़प अभियोग प्रश्न कहार स्वार्थ लागिर कराला डेवलपमेंट काम बंद डेवलपमेंट नाने सरकारी टंका लुट अभियोग राउरकेला महानगर निगम जंत्री आ ठेकेदार मिसिकिना प्राय 44 लाख नु अधिका टंका लुटिथिबार अभियोग करिछन राउरकेला आईटीआई पाखे रहुथिबार शांतिनगर बासिंदा भल करी देखुन शांतिनगर अंचल ने थिबारी बंद के आज के प्राय 6 मास तले इ बंद्र डेवलपमेंट काम सरी सारी हेले के नाडु भी डेवलप हेला बागिर नै लागबार दुर्बलिया काम लागिर केनो बाउंड्री भांगी गला न तो आर केनो टाइल्स भांगी गला न एंता कि बंद कोडाने बनाहितिबा ड्रेन पाइन सिपे झेई किना बंद भीतर के पसुछे दुर्गंध नाली तापरे एपटे जो तांकर बनेई चंती टाइल पकेई चंती टाइल अधा अधा भांगी जाई छे 6 मास भी सुद्धा पूरी नी कि सब भांगी के पूरा नारखार तापरे थी तांकर जो ड्रेन बनेई ड्रेन पानी टा पूरा पोखरी की सक करुची लोकों को घरे भी पानी पोसुची बहुत बासना अच्छी आम एटे बासन धुतिलु लुगा धुतिलु गाधोतिलु सब किछि करुतिलु से किछि एबे करि हो नै तापरे जो ड्रेन हला मोर घरे पानी पोसी कना अवस्था हे गला 2021-22 आर्थिक बछर थी फाइनेंस विभाग अडु राउरकेला महानगर निगम के दिया गला प्राय 44 लाख टंका लक्ष्य थिला शांतिनगर बंदर डेवलपमेंट संगे साइड ने ड्रेन करा जिबा जेन्थिने उपकृत हेबे बस्ती लुके हेले डेवलपमेंट नाने सरकारी टंका लुटिथिबार अभियोग हेउछे तमे टाइल्स लगेलो तो टाइल्स लगेबार जगह रे तमकु सब जिनस करिक ना जिबार कथा सेटा तो उपड़ी जाउछि लोक चालले टाइल्स टा बाहरी जाउछि सरकारी अर्थर हरी लूट चलछि राउरकेला महानगर निगम तरफरु प्राय 6 मास तले ये पोखरी तयारी करा जाइतला यार डेवलप करा जाइतला पोखरी त आगुर एठे थिला आपण देखुछंती जो बाउंड्री वाल करा हेछि एवं टाइल लगा हेछि अत्यंत निम्नमानर काम हेछि विभिन्न जगार बाउंड्री वाल फाटिगलाणी एटा गोटे आवर्जना कुंड रे परिणत हेछि उन्नतिकरण नाने मिसिकिना खाइगले लाख लाख टंका दुर्बलिया काम करिकि टंका लुटिथिबार अभियोग हेउछे जेन मानको लागि डेवलपमेंट काम करागला सेमाने डेवलपमेंट काणा जानि नै पाले
राउरकेला कैमरा पर्सन रवि दास संगे अमिय रंजन परिडांग रिपोर्ट अर्गस न्यूज। आरसीएस उड़ान योजना अंतर्गत राउरकेला विमान बंदर के वाणिज्यिक विमान उड़ान लगे सेल आर एआई भितर बुझाणा हो। स्टील अथॉरिटी ऑफ इंडिया लिमिटेड आर एयरपोर्ट अथॉरिटी ऑफ इंडिया भितर राउरकेला वाणिज्यिक विमान उड़वा लगे गला काली नूआदिल्ली ठाने गोटे ऑपरेशन एंड मैनेजमेंट बुझाणा हो। 2018 सेल उड़ान योजना अंतर्गत वाणिज्यिक उड़ान परिचालना लगे निजर विमान बंदर व्यवहार करवाके बुझाणा स्वाक्षर करते। हॉकी विश्वकप लागिर विमान सेवा मूल हेबा बेस गुरुत्वपूर्ण थिला। जनवरी 2023 ने खेला जिबा के विश्वकप हॉकी ने मोर 44 20 मैच राउरकेला ने हेबा एक विश्वस्तर कार्यक्रम देखबा के राउरकेला के बहुते लोक आबे सेथि लागि यातायात दरकार आर इथि लागि विमान संयोगीकरण गोटे प्रमुख भूमिका रहिछे। एटा राउरकेला लोकंकर बहुत आकांक्षित एटा गोटे योजना एवं एटा पई नरेंद्र मोदी सरकार को धन्यवाद दिया जिवो चेष्टा अनेक चेष्टा परे एटा हेछि एवं केंद्र सरकार रो टोटल श्रेय आगु ए जो केंद्र एटा हेबा को जाउछि एथिरे नरेंद्र मोदी जी को धन्यवाद एथिरे उड़ान मंत्री ज्योतिराज सिंधिया को धन्यवाद आमर सांसद जयराम को धन्यवाद एमानक चेष्टा रे आज ए राउरकेला लोक आशा आकांक्षा पूर्ण हो जाउछि। स्वागत योग्य पदक्षेप जे एयर कनेक्शन आरंभ होई एवं आमे आशावादी जो भाई भाव में राउरकेला एयरपोर्ट को माने प्रस्तुत होवार आवश्यकता रही केंद्र सरकार एवं राज्य सरकार एवं दुई विभाग निश्चित भाव में तत्पर हेबे एवं हॉकी वर्ल्ड कप पूर्वर एटा कार्यक्रम हेबो एवं निश्चित भाव में राउरकेला लोक काम आसीबो। सेल अथॉरिटी आउ एयरपोर्ट अथॉरिटी को भितरे एक एमओयू स्वाक्षरित होई जो थे कि राउरकेला को विमान सेवा आरंभ हो एवं यह राउरकेलावासी विशेषकर सुंदरगढ़ जिलावासी सहायक हे निश्चित भाव में यहाँ गोटे स्वागत योग्य पदक्षेप निश्चित भाव राउरकेलावासी उपकृत होगा सहित वर्ल्ड कप देखापी दूर दूरा विदेश आसुवा खेल खेल प्रेमी मानक यहाँ निश्चित भाव सहायक हम आगे भी खबर देखा समय गोटे ब्रेक र ब्रेक उत्तर स्वागत खबर के फिर्मा। बीजेपी सांसद सुरेश पुजारी सांबादिक सम्मिलनी पदमपुर उपनिर्वाचन नहीं किना प्रेसमिट कर पदमपुर ने आज उद्घाटन हो 488 कोटी टंका शिलान्यास आर उद्घाटन के नहीं किना रिश्मी जाहिर कर बरगढ़ सांसद बीजेपुर ने कर शिलान्यास एवं फिल शिलान्यास ही किना पड़ रही है एवं पद्मपुर भोटर को लल्छावा लगे बीजेडी दल चेष्टा करुचे से कहीचन मुई इनर सांसद होकिना भी एत कोटी टंका शिलान्यास हो किंतु मत किए जने भी नहीं जने मत डाकि लुके विजु जनता दल उपरे प्रभावित नहीं हितिते बोली से कहिछन। तुमे कहो जो यहाँ दीपक आले की बड़ी भाव रे पदमपुर रे 488 कोटी टंका रो प्रकल्प रो शिलान्यास एवं भूमि पूजा एवं उद्घाटन मुख्यमंत्री करबा लागि जाउछो बोते दिने दुई दिन भितरे निर्वाचन घोषणा हेइ जिवा सेथिर लागि एते हड़बड़िया भाव में बरगढ़ जिला प्रशासन तरफ ये विज्ञापन दिया है जेन विज्ञापन रे केन केन प्रकल्प मुख्यमंत्री शिलान्यास करबे केन प्रकल्प उद्घाटन करबे सेटा भी उल्लेख नाइनो बोधे जिला प्रशासन एवं ओडिशा सरकार मध्य निजे नै जानी जे केन प्रकल्पर शिलान्यास हेबा एवं केन प्रकल्पर उद्घाटन हेबा दुई दिन हेबा छह जन विजु जनता दल ओडिशा सरकार मंत्री एवं मोटामोटी गोटे डजन विधायक पदमपुर रे अवस्थापित अछन एवं से माने विभिन्न जगह जाकर जेन भली भाव में खोजुले केन केन प्रकल्प हो पार्बा उद्घाटन बोधे तार आज उद्घाटन हबार लगी एवं शिलान्यास हबार लगी जाउछि विधायकों अवर्तमान उपनिर्वाचन हेसी यहाँ स्वाभाविक प्रक्रिया है ओडिशार दुर्भाग्य जे चलित विधानसभा रे गुड़िए विधायकों अवर्तमान उपनिर्वाचन है इतनी उपनिर्वाचन ओडिशार अतीतर केवे ना होते से क्रम गोटे निर्वाचन तो धामनगर में चली सरकारी कलर अपव्यवहार
ଏବଂ ଭୋଟରମାନଙ୍କୁ ସରକାରଙ୍କ ତରଫରୁ ପ୍ରଲୋଭନ ଦେଖାବାରଟା, ସେଇଟା ମଧ୍ୟ ବାରମ୍ବାର ଇଲେକ୍ସନ୍ କମିଶନଙ୍କର ପାଖରେ କମ୍ପ୍ଲେନ୍ ବି ହେଇଛି ଏବଂ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନଙ୍କ ବିରୁଦ୍ଧରେ FIR ମଧ୍ୟ ଡ୍ର କରିବା ଲାଗି ରିଟର୍ଣ୍ଣିଂ ଅଫିସର ଆଦେଶ ଦେଇଛନ୍ତି। ସେ କ୍ରମରେ ଆଜିର ଯେନ୍ ବିଜ୍ଞାପନ, ଇ ବିଜ୍ଞାପନ ମୋତେ ଲାଗୁଛି ନିର୍ବାଚନକୁ ପ୍ରଭାବିତ। ବୁର୍ଲା ଭୀମସାନରେ ରୋଗୀଙ୍କୁ HIV ପଜିଟିଭ ରକତ ଦେବାର ଘଟଣା, କ୍ଷତିପୂରଣ ଦେବେ ସରକାର। ପୀଡ଼ିତାଙ୍କୁ 400,000 ଟଙ୍କା କ୍ଷତିପୂରଣ ଦେବାକେ ଭୀମସାର କର୍ତ୍ତୃପକ୍ଷଙ୍କୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। 2016 ବୁର୍ଲା ବଡ଼ ଡାକ୍ତରଖାନାରେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳର ଜଣେ ରୋଗୀଙ୍କୁ HIV ପଜିଟିଭ ରକତ ଦିଆଯାଇଥିଲା। ସେ ରୋଗୀଙ୍କୁ ଏବେ କ୍ଷତିପୂରଣ ଦେବେ ସରକାର। ଘଟଣାରେ ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ ସୁପାରିଶ ଥି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ବିଭାଗ ଏହି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ଇନେଇକି ହାଇକୋର୍ଟରେ ବିଲ୍ ଗୋଟିଏ ଜନସ୍ୱାର୍ଥ ମାମଲା ଦାୟର ହୋଇଥିବା ଭୀମସାର ଜଣେ ବରିଷ୍ଠ ଡାକ୍ତର କହିଛନ୍। ଜଲ୍ଦି ରୋଗୀଙ୍କୁ ଏହି ସହାୟତା ରାଶି ଦିଆଯିବା ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍। RWSS ଅତିରିକ୍ତ ମୁଖ୍ୟା ଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କ ଘରେ ଭିଜିଲାନ୍ସ ରେଡ୍ ଘଟଣା। କ୍ରିପ୍ଟୋ ଏଜେନ୍ସିକେ ଚିଠି ଲେଖିଲା ଭିଜିଲାନ୍ସ ବିଭାଗ। କ୍ରିପ୍ଟୋନେ ଇନ୍ଭେଷ୍ଟମେଣ୍ଟ ଥିବାର 1,75,00,000 ଟଙ୍କାକେ ଫ୍ରିଜ୍ କରବାକେ ଚିଠି ଲେଖିଥିବାର ସୂଚନା ଦେଇଛନ୍ ଭିଜିଲାନ୍ସ ନିର୍ଦ୍ଦେଶକ ଯଶବନ୍ତ ଜେଠୁଆ। ସିଆଡ଼େ ଆୟ ବହିର୍ଭୂତ ସମ୍ପତ୍ତି ଠୁଲ ଅଭିଯୋଗ ନେଇ ନିହାର ରଞ୍ଜନ ଦାସଙ୍କୁ 15 ଘଣ୍ଟାର ମାରାଥନ୍ ରେଡ୍ ପରେ ଟିମ୍ ଫିରିଛେ। ନିହାରଙ୍କୁ ମାରାଥନ୍ ଜେରା କରୁଛେ 10 ଜଣିଆ ଟିମ୍। 10 ଜଣିଆ ଟିମ୍ରେ ଅଛନ୍ ବ୍ୟାଙ୍କ CA, ଭିଜିଲାନ୍ସର UOW ଟିମ୍, ସାଇବର ସେଲ୍, ଫାଇନାନ୍ସ ୱିଙ୍ଗର ସିନିୟର ଅଫିସର। ଏବେ ତ 5 କୋଟି ଟଙ୍କାର ସମ୍ପତ୍ତି ମିଳିଥିବାର ସୂଚନା ମିଳିଛେ। ଗଲାକାଲି ଭୁବନେଶ୍ୱର ଖାଳବେର ନଗରରେ ଥିବାର ଘରେ, ସମ୍ବଲପୁର ମୁଦିପଡ଼ାନେ ଆର୍ ବରଗଡ଼ ଖୋର୍ଦ୍ଧାଠାନେ ଥିବାର ତାଙ୍କର ଘର ଆର୍ ସମ୍ପର୍କୀୟଙ୍କ ଘରେ ଚଢ଼ଉ କରିଥିଲା। କାଲି ସର୍ଚ୍ଚ କରାଯାଇଛି, ସର୍ଚ୍ଚର ପ୍ରକ୍ରିୟା ଏବେ ବି ଜାରି ରହିଛି। ସର୍ଚ୍ଚ ଟାଇମ୍ରେ ଯାହା ସବୁ ସିଜର୍ ହେଇଛି ତାକୁ ତର୍ଜମା କରାଯାଉଛି। ତାର 8 ପ୍ଲଟ୍ ସମ୍ବଲପୁର ଏରିଆରେ, ତାର RSD ଭାଲ୍ୟୁ 1.5 କୋଟି ପାଖାପାଖି ଅଛି। ଆକ୍ଚୁଆଲ ଭାଲ୍ୟୁ ଅଧିକା ଥାଇପାରେ, ସେଟାକୁ ଆମର ଟେକ୍ନିକାଲ ୱିଙ୍ଗ ଅନୁଧ୍ୟାନ କରୁଛନ୍ତି। ତା ଛଡ଼ା ତାର ଫ୍ଲାଟ୍ ଅଛି, 3-story ବିଲ୍ଡିଂ, ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ଯାହା ସବୁ ସେଭିଂସ ଅଛି ସେଇଟାକୁ ମଧ୍ୟ ଆମେ ଆସେସମେଣ୍ଟ କରୁଛୁ, ଅନ୍ୟାନ୍ୟ କରୁଛୁ। ରାଜ୍ୟ ସରକାର ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲାଗି 1,00,000,000 ଟଙ୍କା ଖର୍ଚ୍ଚା କରିକିନା ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କେ ଡାକ୍ତର ନିଯୁକ୍ତି କରୁଛନ୍। ନିଯୁକ୍ତି କଲାପରେ ଅନ୍ୟ ଡାକ୍ତରଖାନାକେ ଡେପୁଟେସନ୍ କରୁଛନ୍, ଯାହାଲାଗି ସେ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କେ ଅସନ୍ତୋଷର ଦାନା ବାନ୍ଧୁଛି। ଏନ୍ତା ଗୋଟେ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଘସିନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। 50 ଖଣ୍ଡ ଗାଁ ଲୋକମାନେ ସ୍ୱାସ୍ଥ୍ୟ ସେବା ଲାଗି ଇ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରିଥିସନ୍। ଗଲା September 14 ଶିଶୁ ରୋଗ ବିଶେଷଜ୍ଞ ହିସାବରେ ଡାକ୍ତର ବିଚିତ୍ରାନନ୍ଦ ସାଙ୍କୁ ନିଯୁକ୍ତି କରାଯାଇଥିଲା। ନିଯୁକ୍ତିର ଗୋଟେ ମାସ ପରେ ଶିଶୁ ରୋଗ ବିଶେଷଜ୍ଞଙ୍କୁ ଜିଲ୍ଲା ପ୍ରଶାସନ ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକେ ଆର୍ ପାଟନାଗଡ଼ ଡାକ୍ତରଖାନାକେ 3 ଦିନ ଲେଖେଁ ଡେପୁଟେସନ୍କେ ପଠେଇ ଦେଉଛେ, ଯେନ୍ଥିଲାଗି ଲୋକମାନେ ନିଜର ଅସନ୍ତୋଷ ଜାହିର କରିଛନ୍। ଆଜି 50 ଖଣ୍ଡ ଗାଁ ବହୁଟେ ପୁରୁଷ ଆର୍ ମହିଳାମାନେ ହାତେ ପ୍ଲାକାର୍ଡ଼ ଧରିକିନା ସ୍ୱାସ୍ଥ୍ୟ କେନ୍ଦ୍ର ସାମ୍ନେ ଧାରଣା ଦେଇଛନ୍। ଯେତେ ଦିନ ତକ୍ ଡାକ୍ତର ନିଯୁକ୍ତି ନାଇଁ ପାଇଛନ୍ ସେତେ ଦିନ ତକ୍ ଆନ୍ଦୋଳନ ଜାରି ରହିବା ବୋଲି ଚେତାବନୀ ଦେଇଛନ୍। ଗତ 2 ଦିନ ଭିତରେ ସେଟାକେ ସେଇ ଶିଶୁ ରୋଗ ବିଶେଷଜ୍ଞକେ ସେମାନେ ପାଟନାଗଡ଼କେ 3 ଦିନ ଆର୍ ବେଲପଡ଼ାକେ 3 ଦିନ ସେମାନେ ଡେପୁଟେସନ୍ ଲାଗି ପଠେଇ ଦେଇଛନ୍। ଯଦି ସେମାନେ ଆମ ଡିନ୍କେ ଯଦି ନିଯୁକ୍ତି ଦେଉଛନ୍, ସେମାନେ ପଠଉଛନ୍ କାଁ କରି? ଦେଖୁନ୍, ଯଦି ଇ ସମସ୍ୟାମାନଙ୍କର ଯଦି ଆମର ସମାଧାନ ନାଇଁ ହେଉଛେ, ନାଇଁ ହେଲା ବେଲେ ଆମେ CDMO ଅଫିସ୍ ଘେରାଉ କର୍ମୁ, କଲେକ୍ଟର ଅଫିସ୍ ଘେରାଉ କର୍ମୁ, ଲାଷ୍ଟକେ ରାଜରାସ୍ତାକେ ଉତରିମୁ ସବୁ। ଆଜ୍କା ଏଇଟା ଯେତେ ଆମର ଘସିଆନ CSC ଅଣ୍ଡରରେ ଯେତେଟା ଗାଁ ଯାଉଛେ, ସବୁ ଗାଁ ଲୋକ ଆସିବେ, ସବୁ ବନ୍ଦ କରିବେ, ଆର ଆମେ କାହାକେ ଚଲେଇ ନେଇଦେବୁ, ଅଫିସ୍ମାନେ ସବୁ ବନ୍ଦ କରିଦେବୁ। ଦୀର୍ଘ 25 ବର୍ଷ ପରେ ନବୀନ ସରକାର ଗୋଟେ ଯାହା ବି ହଉ ଆମର କଥା ଟିକେ ଶୁଣିଲେ, ଆମର ଦୁଃଖ ଟିକେ ବୁଝିଲେ, ଆର ଗୋଟେ ଏଇଟା ଦେଲେ ପୋଷ୍ଟିଂଟେ। କିନ୍ତୁ ଜିଲ୍ଲାପାଳର ଆମେ କେଁ ଅପରାଧ କଲୁ ଆମର ଅଞ୍ଚଳବାସୀ ଯେ 21 ଗୋଟେ ହଠାତ୍ ଗୋଟେ ରାତି ଅଧିଆ ଗୋଟେ ଚିଠିଟେ କରିଦେଲେ ଆର୍ ଇନୁ ନେଇଗଲେ? ତ ଆମର ଅଞ୍ଚଳରେ କାଣା ଶିଶୁ ମୃତ୍ୟୁ ହାର ନାଇଁ ନକାଁ? ଶିଶୁ ମୃତ୍ୟୁ ନାଇଁ ନକାଁ? ଆମର ଏ ଅଞ୍ଚଳ କାଁ ଉନ୍ନତ ଅଞ୍ଚଳ କାଁ ଯେନ୍ ଲୋକ ସ୍ୱାସ୍ଥ୍ୟ ସେବା ପାଇଁ ବେଶୀ ଦୂରକେ ଯାଇପାରିବେ? ନଗର BJP ଆଡ଼ୁ ଟିଟିଲାଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ। ଉଠା ପରିବା ଦୋକାନୀମାନଙ୍କୁ ଥଇଥାନ କରିବା ଲାଗି ଦାବି କରିଛେ BJP।
ହାଟପଦା ପଡ଼ାନେ ବହୁତ ବଛର ଧରିକିନା ଥିବାର ପରିବା ହାଟକେ କିଛି ମାସ ଆଗରୁ ଟିଟିଲାଗଡ଼ ପୌର ପରିଷଦ ଆଡ଼ୁ ଉଚ୍ଛେଦ କରାଯାଇଥିଲା। ଆଇବା ତିନି ମାସ ଭିତରେ ଦୋକାନ ଘର ଦିଆଯିବା ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଆଜିକେ ସାତ ମାସ ହୋଇଯାଇଥିଲେ ବିଲ୍ କାମ 10% ନାଇଁ ସରିବା ଲାଗି ନଗର ବିଜେପି ଆର୍ ପରିବା ବିକାଳୀମାନେ ଇ ପ୍ରତିବାଦ କରିଛନ୍। ଇନେକି ପ୍ରଶାସନକେ ଦାବିପତ୍ର ଦେବା ସାଙ୍ଗେ କାମକେ ଜଲ୍ଦି ସାରବା ଲାଗି ଦାବି ଦିଆଯାଇଛି। ଆଇବାର ଦିନେ କାମ ନାଇଁ ସରାଇଲେ ସବୁ ପରିବା ଦୋକାନୀ ଏକ ହେଇକିନା ଅନଶନରେ ବଇବେ ବୋଲି ଚେତାବନୀ ଦେଇଛନ୍। ସିଆଡ଼େ ଭିନ୍ମିନ୍ ସମସ୍ୟାକେ ନେଇକିନା ବ୍ଲକ ଅଫିସ୍ ଘେରିଲା ଟିଟିଲାଗଡ଼ ଗରିବ ସେନା। ଟିଟିଲାଗଡ଼ ବ୍ଲକ ଅଫିସ୍ଠାରେ ହେଉଥିବା ଦୁର୍ନୀତିକେ ବିରୋଧ କରିକି ଟିଟିଲାଗଡ଼ ଗରିବ ସେନା ଆଡ଼ୁ ବ୍ଲକ ଅଫିସ୍ ଘେରାଉ କରିକି ଆନ୍ଦୋଳନ କରାଯାଇଛି। ଏହି ଆନ୍ଦୋଳନରେ ଟିଟିଲାଗଡ଼ ବ୍ଲକର ଭୋଟେ ପଞ୍ଚାୟତର ମହିଳା ଆର୍ ପୁରୁଷମାନେ ସାମିଲ ହୋଇଥିଲେ। ହାଇସ୍କୁଲ ପଡ଼ିଆନୁ ଏକଜୁଟ ହୋଇକିନା ବ୍ଲକ ଅଫିସ୍କେ ପହଞ୍ଚିଥିଲେ ଆନ୍ଦୋଳନକାରୀ। ମନରେଗା, ବୃଦ୍ଧା ଭତ୍ତା, ବିଧବା ଭତ୍ତା, ହରିଶ୍ଚନ୍ଦ୍ର ଯୋଜନା, ମୋ ଗୁହାଳ, ସ୍ୱଚ୍ଛ ଭାରତ ଯୋଜନା ବାଗିର୍ ବହୁତେ ଯୋଜନାରେ ଦୁର୍ନୀତି ଆର୍ ଲାଞ୍ଚ କାରବାରକେ ନେଇକିନା ଗରିବ ସେନା ଆର୍ ସଦସ୍ୟମାନେ ବିକ୍ଷୋଭ କରିଥିଲେ। ବାରମ୍ବାର ଲୋକ ବ୍ଲକ୍କେ ଆସିକରି ହନ୍ତ ସନ୍ତ ହଉଛନ୍, ବିଭିନ୍ନ ସମସ୍ୟାର ସମ୍ମୁଖୀନ କରି ଲୋକ କାହାକେ ସାହା ଭରସା କରିବେ ବୋଲି କହିବେ। ନିର୍ବାଚିତ ପ୍ରତିନିଧି ଖାମୋସ, ସବୁ ହସ୍ତେ ସରକାରୀ ଦଳକେ ଡରୁଛନ୍, ଯାହାର ଫଳରେ ଲୋକଙ୍କର ସମସ୍ୟା ଥିଲେ ବି ଆଖି ବୁଝି ଦେଉଛନ୍। ଟିଟିଲାଗଡ଼ ଗରିବ ସେନା ସ୍ପଷ୍ଟତାର ସହିତ ସେ ନିର୍ବାଚିତ ପ୍ରତିନିଧିମାନଙ୍କେ ଦାବି କରୁଛି ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ। ନିର୍ବାଚିତ ପ୍ରତିନିଧି ଟିଟିଲାଗଡ଼ ବ୍ଲକରେ MGNRGSରେ କଥା ଉଠୁ, ବୁଢ଼ାବୁଢ଼ୀ ଭତ୍ତା କୁଟା ଉଠୁ, ବିଧବା ଭତ୍ତା କଥା ଉଠୁ, ସିକ୍ଲିନ୍ ରୋଗୀର କଥା ଉଠୁ। ଆଗକେ ବି ଖବର ଦେଖମା, ଏବେ ସମୟ ଆର ଗୋଟେ ବ୍ରେକ୍ର। ବ୍ରେକ୍ ଉତ୍ତରୁ ସ୍ୱାଗତ, ଖବରକେ ଫିର୍ମା। RCMS ଆର୍ ହୋଲ୍ସେଲ୍ ନିର୍ବାଚନ ଥି ବାଜି ମାରୁଛନ୍ ବିଜେପି ସମର୍ଥିତ ପ୍ରାର୍ଥୀ। ଇଥର ସମବାୟ ସଂସ୍ଥା ନିର୍ବାଚନ ଥି ସୁନ୍ଦରଗଡ଼ ଜିଲ୍ଲାରେ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ବହୁଟେ ସମର୍ଥନ ମିଳୁଥିବାର ଦେଖିବାକୁ ମିଳିଛି। ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ଅଡିଟ୍ ରିପୋର୍ଟରେ ଦେଖାଯାଇଥିବା କୋଟି କୋଟି ଟଙ୍କାର ଅନିୟମିତତା ଆର୍ ବ୍ୟାଙ୍କର ଅଚଳାବସ୍ଥା ବିରୋଧରେ ବାରବାର ସ୍ୱର ଉଠାଉଛେ ବିଜେପି। ଆଗକେ ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ସଭାପତି ପଦ ଲାଗି ନିର୍ବାଚନ ହେବାକେ ଥିବାର ବେଲ୍କେ ଇ ପଦକେ ହାତାବା ଲାଗି ବିଜେପି ପୁରା ରଣନୀତି ପ୍ରସ୍ତୁତ କରିଛି। ଚାଷୀମାନଙ୍କର ସମର୍ଥନ ବହୁଟେ ସାହସ କରିବା ବୋଲି ଆଶ କରିଛେ ବିଜେପି। ବିରୋଧ ପ୍ରଦର୍ଶନ ବେଳେ ଚାଷୀଙ୍କୁ ଅଟକାଇଲେ ବିଜେଡି କର୍ମୀ, ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଧାମନଗରରେ। ଏଠାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ରାଜ୍ୟ ସରକାରଙ୍କ ବିଫଳତା ନେଇ ପ୍ରତିବାଦ ସମୟରେ ସ୍ଥାନୀୟ କିଛି ବିଜେଡି କର୍ମୀ ବିରୋଧ କରିଛନ୍ତି। ଧାମନଗର ନିର୍ବାଚନ ମଣ୍ଡଳୀର ଆମ୍ଭିଳି ଗ୍ରାମରେ ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଚାଷୀ ଭାଇମାନଙ୍କ ଘରକୁ ଯାଉଥିବା ବେଳେ ଏହି ଗ୍ରାମର ବିଜେଡି କର୍ମୀମାନେ ନବନିର୍ମାଣ କୃଷକମାନଙ୍କୁ ଅଟକ ରଖିଥିବା ନେଇ ଅଭିଯୋଗ ହୋଇଛି। ପରେ ଧୂଷୁରୀ ପୋଲିସ ପହଞ୍ଚି ନବନିର୍ମାଣ କୃଷକ ସଂଗଠନ କର୍ମକର୍ତ୍ତାମାନଙ୍କୁ ଧୂଷୁରୀ ଥାନା ଆଣି ଅଟକ ରଖିଥିବା ସୂଚନା ମିଳିଛି। ଏନେଇ ଅଧିକ ସୂଚନା ପାଇଁ ଭଦ୍ରକ ପ୍ରତିନିଧି ଦୀପ୍ତି ରଞ୍ଜନ ଆମ ସହ ଯୋଡ଼ି ହୋଇଛନ୍ତି। ଦୀପ୍ତି, ବିରୋଧ ପ୍ରଦର୍ଶନ ବେଳେ ଚାଷୀଙ୍କୁ ଅଟକାଇଛନ୍ତି ବିଜେଡି କର୍ମୀ, ପୁରା ଘଟଣାକ୍ରମ କ'ଣ ଥିଲା? ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ କଥା କୁହାଯାଉଛି ଧାମନଗର ଉପନିର୍ବାଚନର ଯେଉଁ ବର୍ତ୍ତମାନ ଚାଲିଛି, ଯାହାକୁ ନେଇକି ଯେତେବେଳେ ଭୁବନେଶ୍ୱରରେ ଚାଷୀଙ୍କୁ ମନା ଯେତେବେଳେ ରାଜ୍ୟ ସରକାର କରିଥିଲେ, ସେ ନେଇ ନବନିର୍ମାଣ କୃଷକ ସଂଗଠନ ଧାମନଗର ଉପନିର୍ବାଚନରେ ବିଜେଡ଼ି ଯେଉଁ ବିଜେଡ଼ିକୁ ଭୋଟ ଦେବା ମନା କରିଛନ୍ତି ଏବଂ ଯେଉଁ ନବୀନ ପଟ୍ଟନାୟକକୁ ଧାମନଗର ମନା, ଏ ସ୍ଲୋଗାନ ନେଇକି ଆସନ୍ତା 24 ତାରିଖରୁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। 26 ତାରିଖରେ ଏକ ବାଇକ୍ ରାଲି କରାଯାଇଥିଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ। ତେବେ ଗାଁ ଗାଁରେ ବୁଲିକି ଯେଉଁ ଚାଷୀ ଭାଇମାନଙ୍କୁ ଯେତେବେଳେ ନବନିର୍ମାଣ କୃଷକ ସଂଗଠନ ତାଙ୍କୁ ଭେଟିବା ସହିତ ବିଜେଡ଼ିକୁ ଭୋଟ ନ ଦେବା ପାଇଁ ଯେତେବେଳେ କହୁଛନ୍ତି, ସେହି ସମୟରେ ଯେଉଁ କଥା କୁହାଯାଉଛି ବୟାଣ୍ଡି ଜିପିର ଯେଉଁ ଆମ୍ବେଳି ଗାଁ ରହିଛି ସେଠାରେ କିଛି ବିଜେଡ଼ି କର୍ମୀ ମାନେ ସେମାନଙ୍କୁ ଅଟକ ରଖିଥିଲେ। ଆମ ସହିତ ସିଧାସଳଖ ଅଛନ୍ତି, ଯେଉଁଠିକି ଧୂଷୁରୀ ଥାନା ଆଗରେ ବିକ୍ଷୋଭ କରୁଛନ୍ତି ନବନିର୍ମାଣ କୃଷକ ସଂଗଠନ, ତାଙ୍କ ସହିତ ରାଜ୍ୟ ସଂଯୋଜକ ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଆପଣମାନଙ୍କୁ, କାହିଁକି ଆପଣ ଯେତେବେଳେ ମାନେ ବିକ୍ଷୋଭ ବିରୋଧ କରୁଛନ୍ତି ବିଜେଡ଼ିକି, କାହିଁକି ଆପଣଙ୍କ ଉପରେ ଏଇସବୁ ବିଜୁ ଜନତା
ଜନତା ଦଳ ଗୋଟେ ଅହିଂସା ରଥ ବୁଲେଇ ହୁଳୁହୁଳି ପକେଇ ମାଇପୁଙ୍କୁ ଲଗେଇ ମୁରୁଜି ପକାଉଥିଲା, ଆଉ ତୁମେ ଗାନ୍ଧୀଙ୍କ ଦଳ ଫଟୋ ମାରୁଛ, ପଦଯାତ୍ରା କରୁଛ ଅକ୍ଟୋବରରେ, ତୁମେ ଛାନିଆ ଆମର ଛୋଟିଆ ସଂଗଠନ, ଆମକୁ ତୁମେ ଅସମ୍ମାନ କଲ, ଚାଷୀଙ୍କୁ ବର୍ବର ଭାବରେ ଗିରଫ କଲ, ଥାନାରେ ରଖିଲେ, ଆମ ଭୁବନେଶ୍ୱର ଛାଡ଼ିଲନି, ଚାରିଥର ଛାଡ଼ିଲନି, ପୁଣି ଆମର ସହିଯୋଗ ଅଛି ନା ନାହିଁ? ଆମେ ଦେଖିଲୁ ବିଜେଡ଼ି ଯେହେତୁ ଉଦ୍ଧତ ହେଉଛି, ମୋତେ 4.25 କୋଟି ଲୋକ ଭଲ ପାଉଛନ୍ତି, ସବୁ ଭୋଟ ଆମର ଲୋକ ବାରମ୍ବାର ସମର୍ଥନ, ଆମେ ଚିନ୍ତା କଲୁ, ଆଙ୍କୁ ଟିକିଏ ଛୋଟା କରିଦେଲେ, ଟିକିଏ ରାମପୁର ଦେବୁ, ଆମେ କିଛି କରିନୁ, ଖଣି ଚୋର, ପାଣି ଚୋର, ଡାଲି ଚୋର, ଓଡ଼ିଶା ଖାଇଗଲ, କିଛି କହିନୁ, ତୁମେ ବ୍ୟସ୍ତ, ଆମ ନେତା ଉମାକାନ୍ତ ଭାରତ, ମନୋରଲି ରଶ୍ମିରଞ୍ଜନ ସ୍ୱାଇଁ, ଏ ତିନି ଜଣ ଶୀର୍ଷ ନେତୃତ୍ୱ ଓଡ଼ିଶାର, ଏମାନେ ବିଭିନ୍ନ ପଞ୍ଚାୟତକୁ ଗଲାବେଳେ ଗୋଡ଼ି ପକେଟ୍ରୁ ଆରମ୍ଭ କରିକିରି ଆପଣ ଯେଉଁ କହୁଥିଲେ ବର୍ତ୍ତମାନ ଉମାକାନ୍ତ ଭାରତକୁ ମଧ୍ୟ ଅଟକେଇଲେ, ବର୍ତ୍ତମାନ ବୁଲେଇ ଦେଉନାହାନ୍ତି। ବିଜେଡ଼ିର ଅଘୋଷିତ ଘୋଷଣା ହେଇଛି, ନବନିର୍ମାଣ କର୍ମୀକି ପ୍ରଚାର କରେଇ ଦିଅ ନାହିଁ, ପୋଷ୍ଟର ମରେଇ ଦିଅ ନାହିଁ, ରଖେଇ ଦିଅ ନାହିଁ, ଆମେ ରାଧାବଲ୍ଲଭପୁର ହେଉଥିଲୁ ସେଠି କହିଲେ ଚାବି ନିଜ ରଖେଇ ଦିଅ ନାହିଁ, ଆମେ ଭଣ୍ଡାରୀ ପକେଇ ଗଲୁ ସେଠି ପ୍ରଫୁଲ୍ଲ ସମଲପୁର କହିଲେ ରଖେଇ ଦିଅ ନାହିଁ। ବିଜୁ ଜନତା ଦଳ ଆମକୁ ଟଲେଟ୍ କରୁନାହିଁ, ବିଭିନ୍ନ ଜାଗାରେ ମ୍ୟାନ୍ ହାଣ୍ଡେଲ୍ କରୁଛି, ଅସମ୍ମାନ କରୁଛି, ଆମକୁ ଲାଜ ମାରୁଛି। ଧୂସୁରୀ ପୋଲିସ ଆମ ନେତାଙ୍କୁ ତୁମେ ଅଟକେଇଲ, ବ୍ୟବହାର ଖରାପ କଲ, ଆଚ୍ଛା କଲ୍ପିଟିକି ପୋଲିସ ବାନ୍ଧିବ ନା ଯେ ଭିକ୍ଟିମାଇଜ୍ ଏତେ ବାନ୍ଧିବ, ଏଠି ଓଲଟା କଥା ହେଉଛି, ଯେ ଭିକ୍ଟିମାଇଜ୍ ହେଲେ ଉମାକାନ୍ତ ଭାରତ ତାଙ୍କୁ ପୋଲିସ ଧରି ଆଣିଛି, ବିଜେଡ଼ିବାଲା ଦେଖା ନାହିଁ। ଆମର ଦାବି ହେଉଛି ପୋଲିସବାଲା, ତୁମେ ଆଇନ ପ୍ରତି ଅନୁରକ୍ତ ହୁଅ, ତୁମେ ଆଇନ ବାଟରେ ଯାଅ, ତୁମେ ବିଜେଡ଼ିର ଦଲାଲି କର ନାହିଁ, ବିଜେଡ଼ିର ବସମତ ହୁଅ ନାହିଁ। ଆଉ ଅନ୍ୟ କଥା ହେଉଛି ଆମକୁ କାଲି ପରମିଶନ ଦେଲେ ନାହିଁ, ପରଦିନ ପରମିଶନ ଦେଲେ ନାହିଁ, କଲେକ୍ଟର କହିଲେ ହଁ ଦେବୁ, ଉମାନ୍ତ ଭାରତ କହିଲେ ଅଲିବାବୁ ଗଲେ ପୁଣି ତାକୁ ଦେଉନାହାନ୍ତି। ବର୍ତ୍ତମାନ ଏଠି ଆଇନର ଶାସନ ନାହିଁ, ଆର ବିରୁଦ୍ଧରେ ଆମେ ଏଠି ଅହିଂସକ ଉପରେ ସତ୍ୟାଗ୍ରହ କରିବୁ, ଧାରଣା ଦେବୁ, ଲଢ଼େଇ ଆଗକୁ ଚାଲିବ, ଏବଂ ବିଜେଡ଼ି ଦଳ ବର୍ତ୍ତମାନ ହାରିବ, ଗୋଟିଏ ସଙ୍କେତ ମିଳିଲାଣି, ହାରିବା ପୁରୁଷ ଫୌଜଦାରୀ ହୁଏ, ପ୍ରଥମଥର ଓଡ଼ିଶାରେ ହାରିବାର ଆଶଙ୍କା ଦେଖାହେଉଛି, ଧାମନଗରରେ ବିଜେପି ମାଟି କାମୁଡ଼ିବ, ସେଥିପାଇଁ ଏମିତି ହେଉଛି। ନିଶ୍ଚିତ ଭାବରେ ଯେଉଁ କଥା କୁହାଯାଉଛି ବିଜେଡ଼ି ହାରିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ନବନିର୍ମାଣ କୃଷକ ସଙ୍ଗଠନର ରାଜ୍ୟ ସଂଯୋଜକ, ଆମେ ଅଛନ୍ତି ସହ ସଂଯୋଜକ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ କେତେ ସବୁବେଳେ ଆପଣ ଯାଇଥିଲେ ସେ ଗାଁକୁ, କ'ଣ ସବୁ ମାନେ ଯେତେବେଳେ ଆପଣଙ୍କ ଭେଟୁଥିଲେ ଚାଷୀମାନଙ୍କୁ, କେଉଁମାନେ ଅଟକେଇଲେ ଆପଣ? ଆମେ ବୟାଙ୍ଗଡ଼ି ପଞ୍ଚାୟତରେ 2-3 ଗାଁ କ୍ୟାମ୍ପେନ୍ କଲାପରେ ଆମ ପଛେ ପଛେ କିଛି ବିଜେଡ଼ିର କର୍ମୀମାନେ ବା ଗୁଣ୍ଡା ବି କୁହାଯାଇପାରେ, ଏବଂ ସେମାନେ ଆମ ପଛେ ପଛେ ଚାଲିଲେ। ତାପରେ ଆମର ବୟାଙ୍ଗଡ଼ି ପଞ୍ଚାୟତରେ ଆମର କୃଷକ ଯିଏ ନେତୃତ୍ୱ ଅଛନ୍ତି ତାଙ୍କ ଘରେ ଆମେ ଖାଇବା ପିଇବା ବସିଲା ବେଳେ ଗାଡ଼ି ସବୁ ମଟରସାଇକେଲ ଛିଡ଼ିଥିଲା, ସେଠି ଯାଇକି ହୁଆଲା କଲେ କିଏ ଯେମାନେ ଆସି ଆସିଛନ୍ତି, କାହିଁକି ଆମ ନବନିର୍ମାଣ ବିରୁଦ୍ଧରେ ବା ଏ ଯେଉଁ ବିଜେଡ଼ି ବିରୁଦ୍ଧରେ କାହିଁକି ପ୍ରଚାର କରିବେ, ଆଉ ବିଜେପିର ଏମାନେ ଦଲାଲ ସେଚନ୍ତି, ଏଇସବୁ କଥା କହିକି ହେଲେ ଆମେ ଯେତେବେଳେ ବାହାରକୁ ଆସିଲୁ ଏବଂ ଖାଇସାରିଲା ପରେ ଗାଡ଼ି ଯେତେବେଳେ ବାହାର କଲୁ ସାଙ୍ଗେ ସାଙ୍ଗେ କହିଲେ ଆମ ଗାଡ଼ିକି ଛଡ଼ା ହେବ ନାହିଁ, ଗାଡ଼ିକି ବାଡ଼େଇ ଦେବୁ, ବିଭିନ୍ନ କଥା କହିକିରି ଇଏ କଲେ, ଏବଂ ସେ ସିଧା କହିଲେ ଯେ ଆମ ସରକାର ଯେ ବିଭିନ୍ନ ଭତ୍ତା ଛତା ଦେଉଛି, କ'ଣ ପାଇଁ ତୁମେ ମାନେ ବିରୋଧ କରିବ, ଏବଂ ବିଜେପିର ବୋଧେ ଟଙ୍କା ନେଇକି ବୋଧେ ବାଣିଛ, ଟଙ୍କା ତୁମ ଗାଡ଼ିରେ ବୋଧେ ଅଛି, କାରଣ ତୁମକୁ ଦ୍ୱିତୀୟ ସଂଗଠନ ଭାବିକିରି ଆଉ ଟଙ୍କା ଏ ତୁମରି ମାଧ୍ୟମରେ ବୋଧେ ପଠାଉଛି, ଏବଂ ଏ କଥା କଲାପରେ ଆମେ ପୋଲିସକୁ ଫୋନ୍ କରିଥିଲୁ ବା ଅନ୍ୟମାନେ ସମସ୍ତେ ପଲିଟିକାଲ୍ ମିଡ଼ିଆ ବି ବନ୍ଧୁ ଯାଇଛନ୍ତି, ଏବଂ ଅର୍ଗସ୍ ଟିଭିକୁ ଧନ୍ୟବାଦ ଦେବି ଯେ ସେ ପ୍ରଥମେ ଯାଇକିରି ସେଠି ପହଞ୍ଚିକିରି ସେମାନେ ଯାଇକିରି ଆଲୋଚନା କଲେ, ଏବଂ ତାପରେ ପୋଲିସ ଭାଇମାନଙ୍କ ଆମକୁ ଡାକିକି ଆଣିକି ଏଠି ପହଞ୍ଚିଲେ। ଆମର ଗୋଟାଏ ପ୍ରଶ୍ନ, ଯେଉଁମାନେ ଆମକୁ ଅଟକେଇଲେ ସେ ଅନ୍ତତଃ ପକ୍ଷେ ଏଠିକି ଆସିବା କଥା, କିନ୍ତୁ ସେ କଥା ନ କରିକିରି ସେ ଚାପରେ ଅଛନ୍ତି ବୋଲି ଆମେ କଥା ଅନୁଭବ କରିପାରୁଛୁ, କାରଣ ଏ କଥା ନବୀନ ସରକାର ନିଜ ଛାଇକି ଦେଖି ଡରୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଗଣମାଧ୍ୟମରେ କୁହାହେଉଥିଲା ନବୀନ ପଟ୍ଟନାୟକ ଆସିବେ, ଆର 28 ନବୀନ ପ୍ରଚାର କରିବେ, କିନ୍ତୁ ଏବେ କହୁଛନ୍ତି ନାହିଁ ଆଜ୍ଞା ଯେ ଭର୍ଚୁଆଲ୍ ମିଟିଂ ହେବ, କାରଣ ନିଜେ ଡରି ସାରିଛନ୍ତି, ଏବଂ ଏବେ ଦେଖିବେ କଂଗ୍ରେସ ବିଜେପି ସ୍ୱାଧୀନ ଇଏ ସମସ୍ତେ ପ୍ରଚାର କଲାବେଳେ କାହାକୁ ଅସୁବିଧା ହେଉନାହିଁ ବା କୌଣସି ପରମିଶନ ଦେଉଛନ୍ତି, କିନ୍ତୁ ନବନିର୍ମାଣକୁ ତାଙ୍କର ଏତେ ଭୟ ହୋଇଯାଇଛି, ସେ ଜାଣିଛନ୍ତି ଏ ସତ୍ୟ ନ୍ୟାୟ ପାଇଁ ଲଢ଼େଇ କରୁଥିବା ନବନିର୍ମାଣ କୃଷକ ସଂଗଠନ ଆଙ୍କ ଠାଇଁ କଳା ଦାଗ ନାହିଁ, ଏମାନେ ଚୋରି ଖାଇନାହାନ୍ତି, ଖଣି ଖାଇନାହାନ୍ତି, ପାଣି ବିକି ନାହାନ୍ତି, କିଛି କରିନାହାନ୍ତି, ଏମାନେ ଯଦି ବାସ୍ତବରେ ପ୍ରକୃତିରେ ଚାଷୀଙ୍କ କତିରେ ପହଞ୍ଚିଯିବେ ତାହେଲେ ଆମର ଯେଉଁ ଅସତ୍ୟ ମୁଖା, କଳା ମୁଖା, ଖଣି ଯେଉଁ ଚୋରି ବା ଡାଲି ଚୋରି ବିଭିନ୍ନ କଥା ଇଏ ଖୋଲିଦେବେ ଏବଂ ଆମେ ନିର୍ବାଚନରେ ହାରିବୁ, ଏଇ ଆଶଙ୍କା କରିକିରି ତାଙ୍କର ବିଜେଡ଼ି କର୍ମୀମାନେ ବର୍ତ୍ତମାନ ଗୁଣ୍ଡା ସାଜିକିରି ରକ୍ତମୁଖା ହେଇଛନ୍ତି, କିନ୍ତୁ ଆମେ ତାକୁ ନେଇକରି ନିଶ୍ଚିତ ଆଗାମୀ ଦିନରେ ଲଢ଼େଇକି ଜାରି ରଖିବୁ, ଏବଂ ଆମର ନିଷ୍ପତ୍ତି ଯେପର୍ଯ୍ୟନ୍ତ ବିଜେଡ଼ିଠୁ ନହାରିଛି ଆମେ ଏଠୁ ଯିବୁନି ଆଜ୍ଞା, ଆଉ ଯଦି ଯିବୁ ଜେଲ୍କୁ ଯିବୁ, ନହେଲେ ଜଣେ ଯାଇକି ପୁଣି ଲୋକଙ୍କ କତିକି ଯିବୁ, ଇଏ ହେଉଛି ଆମର ନ୍ୟାୟ। ଯେମିତି ଆପଣ ଶୁଣୁଥିଲେ ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ, ପୂର୍ବରୁ ଚାଷୀମାନେ ରାଜଧାନୀରେ ବିରୋଧ ପ୍ରଦର୍ଶନ କଲାବେଳକୁ ସେମାନେ ଅଟକେଇଥିଲେ, ଏବେ ନବନିର୍ମାଣ କୃଷକ ସଂଗଠନ ରାଲି ନେଇ ଯାଉଥିବା ବେଳେ ପୁଣି ବିଜେଡ଼ି କର୍ମୀ ଅଟକେଇଥିଲେ। ବହୁତ ବହୁତ ଧନ୍ୟବାଦ ଭଦ୍ରକରୁ ଆମ ପ୍ରତିନିଧି ଦୀପ୍ତି ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦେଉଥିଲେ। ନୂଆଖାଇ ଏକ୍ସପ୍ରେସ୍କୁ ଇନ ରଖମା ରହୁଛି, ଜୁହାର।